ନମସ୍କାର ସାଙ୍ଗମାନେ, ଆଜି ଆମେ କୁହୁକ ବିରିୟାନୀ କାହାଣୀଟି ଶୁଣିବା। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତାଟି ମଧ୍ୟ ରହିଛି, ନିଶ୍ଚୟ ଶୁଣିକି ଯିବେ। ଏବେ ଗପଟି ଆରମ୍ଭ କରିବା। ଏକ ଗାଁରେ ଗୋପାଳ ନାମକ ଜଣେ ବହୁତ ଗରିବ ଏବଂ ଦୟାଳୁ କାଠ କଟାଳି ରହୁଥିଲା। ସେ ଜଙ୍ଗଲରୁ କାଠ କାଟି ଯାହା ପାଉଥିଲା, ସେଥିରେ ତା ପରିବାର ବହୁ କଷ୍ଟରେ ଚଳୁଥିଲା। ଦିନେ ଜଙ୍ଗଲରେ କାଠ କାଟୁ କାଟୁ ତାକୁ ଜଣେ ବୁଢା ସାଧୁ ଦେଖାଗଲେ। ସାଧୁ ଜଣକ ବହୁତ ଭୋକିଲା ଥିଲେ। ଗୋପାଳ ନିଜ ବ୍ୟାଗରେ ଆଣିଥିବା ଅଳ୍ପ ଶୁଖା ରୁଟି ଆନନ୍ଦ ସହ ସାଧୁଙ୍କୁ ଖାଇବାକୁ ଦେଇଦେଲା। ଗୋପାଳର ଏହି ଦୟାଭାବ ଦେଖି ସାଧୁ ପ୍ରସନ୍ନ ହେଲେ। ସେ ନିଜ ବ୍ୟାଗରୁ ଏକ ଛୋଟ ମାଟି ହାଣ୍ଡି ବାହାର କରି ଗୋପାଳକୁ ଦେଲେ ଏବଂ କହିଲେ, ଏହା ଏକ କୁହୁକ ହାଣ୍ଡି। ତୁମେ ଯେତେବେଳେ କହିବ, ହାଣ୍ଡି, ମୋତେ ବିରିୟାନୀ ଦିଅ, ଏଥିରୁ ଗରମ ଗରମ ସ୍ୱାଦିଷ୍ଟ ବିରିୟାନୀ ବାହାରିବ। ଆଉ ଯେତେବେଳେ କହିବ, ହାଣ୍ଡି, ଏବେ ବନ୍ଦ ହୁଅ, ଏହା ବିରିୟାନୀ ଦେବା ବନ୍ଦ ହେଇଯିବ। ଗୋପାଳ ହାଣ୍ଡିଟିକୁ ଘରକୁ ଆଣି ନିଜ ସ୍ତ୍ରୀକୁ ସବୁ କଥା କହିଲା। ସେମାନେ ଯେତେବେଳେ କୁହୁକ ଶବ୍ଦ କହିଲେ, ହାଣ୍ଡିରୁ ବହୁତ ସ୍ୱାଦିଷ୍ଟ ବିରିୟାନୀ ବାହାରିଲା। ଦୁହେଁ ପେଟ ପୂରା ଖାଇଲେ। ଗୋପାଳ ପ୍ରତିଦିନ ସେହି ବିରିୟାନୀକୁ ଗାଁର ଗରିବ ଲୋକଙ୍କୁ ମଧ୍ୟ ବାଣ୍ଟିବାକୁ ଲାଗିଲା। ଗାଁର ସବୁ ଲୋକ ଗୋପାଳକୁ ଆଶୀର୍ବାଦ ଦେବା ସହ ବହୁତ ଖୁସି ହେଲେ। ଦୟା ଏବଂ ସାହାଯ୍ୟର ଫଳ ସର୍ବଦା ମିଠା ହୋଇଥାଏ। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଫେସବୁକରେ ଦେଖିଥାନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।